ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ପଞ୍ଚୁକ ବ୍ରତର ଶେଷ ଦିନ। ପଞ୍ଚୁକ ଶେଷ ଦିନରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ତଥା ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାନ୍ତା। ହେଲେ ଆଜି ଚନ୍ଦ୍ରଗ୍ରହଣ ଥିବାରୁ ମନ୍ଦିର ପରିସରରେ ଏତେ ଗହଳି ଦେଖିବାକୁ ମିଳିନଥିଲା। ରବିବାର ମାତ୍ର ପହରଠାରୁ ସୋମବାର ପ୍ରାତଃ 8ଟା ପର୍ଯ୍ୟନ୍ତ ନୀତିକାନ୍ତି ଚାଲୁଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ମଧ୍ୟାହ୍ନରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ସନ୍ଧ୍ୟାରେ ଦର୍ଶନ ଖୋଲାଯାଇଥିଲା। ହେଲେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିନଥିଲା। ତେଣୁ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଗହଳିକୁ ଲକ୍ଷ୍ୟ କରି ଯେଉଁ ବ୍ୟାରିକେଡ୍ କରାଯାଇଥିଲା ତାହା ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।